ନବୀନ ଓଡ଼ିଶାରେ ନୂଆ କିରଣ, ଆମ ଗାଁ ଆମ ବିକାଶ। ବରଗଡ଼ ଜିଲ୍ଲାର ଭେଡେନ ବ୍ଲକ। 21ଟି ପଞ୍ଚାୟତ ଓ 96ଟି ଗାଁ ରହିଛି ଏହି ବ୍ଲକରେ। ସମୁଦାୟ ଜନସଂଖ୍ୟା 1,27,400। ବ୍ଲକର ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଓ ପ୍ରକଳ୍ପ ପାଇଁ ଅର୍ଥ ଅନୁମୋଦନ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଡାଲବ ପଞ୍ଚାୟତରେ 20 ଲକ୍ଷ ବ୍ୟୟରେ ଏକ କଲ୍ୟାଣ ମଣ୍ଡପ ନିର୍ମାଣ କରାଯାଇଛି। ସୁନଲ ରମ୍ଭା ପଞ୍ଚାୟତରେ 22 ଲକ୍ଷ 34 ହଜାର ବ୍ୟୟରେ ଉଚ୍ଚ ପାଣି ଟାଙ୍କି, 30 ଲକ୍ଷ ବ୍ୟୟରେ ଡାଲବ ପଞ୍ଚାୟତରେ ନିର୍ମିତ ହୋଇଛି ସୌରଶକ୍ତି ଚାଳିତ ପାନୀୟ ଜଳ ପ୍ରକଳ୍ପ। ତାଲମେଣ୍ଡା ପଞ୍ଚାୟତର ସହର ଟିକ୍ରାରେ 38 ଲକ୍ଷ 33 ହଜାର ବ୍ୟୟରେ ଚାଷୀଙ୍କୁ ସହାୟତା ପ୍ରଦାନ କରୁଛି ବିଜୁ କୃଷକ ଭବନ। ମହୁଲପାଲି ପଞ୍ଚାୟତର ଗଣ୍ଡତୁରୁମଠାରେ 74 ଲକ୍ଷ 69 ହଜାର ବ୍ୟୟରେ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ। ଉତ୍ତମ ଯୋଗାଯୋଗ ପାଇଁ ତାଲମେଣ୍ଡାରୁ ରେମୁଣ୍ଡା ମଧ୍ୟରେ 8 କୋଟି 56 ଲକ୍ଷ ବ୍ୟୟରେ ବିଜୁ ସେତୁ ନିର୍ମିତ। ଭେଡେନ ବ୍ଲକରେ 10 କୋଟି 89 ଲକ୍ଷ ବ୍ୟୟରେ ସରକାରୀ ଶିଳ୍ପ ତାଲିମ କେନ୍ଦ୍ର। ଗଡ଼ଭାଗ ଛକଠାରୁ ଗଣ୍ଡତୁରୁମ ପର୍ଯ୍ୟନ୍ତ 40 କିଲୋମିଟର ଦୂରତାର ଦୁଇ ଲେନ୍ ବିଶିଷ୍ଟ ରାସ୍ତା ନିର୍ମାଣ ଲାଗି 45 କୋଟି ବ୍ୟୟ ହୋଇଛି। କାନ୍ଧକୁ କାନ୍ଧ ମିଳାଇ ଆଗେଇ ଚାଲିଛି ଆମ ଗାଁ ଆମ ବିକାଶ।